preview. ଏବେ ଆସିଲା ବଡ ଖବର ମାର୍ଚ୍ଚରୁ ମେ ଭୀଷଣ ଖରା ନଅ ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ ଭିଡ଼ିଓ ଶୀଘ୍ର ଦେଖନ୍ତୁ ନମସ୍କାର ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓଟିକୁ ଲାଇକ୍ କରିବେ କମେଣ୍ଟ କରିବେ ଅଧିକରୁ ଅଧିକ ସେୟାର କରିବେ ରାଜ୍ୟର କେତେକ ଜିଲ୍ଲାରେ ଦିନର ତାପମାତ୍ରାରେ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି ଖୋର୍ଦ୍ଧା କଟକ ଅନୁଗୁଳ ବୌଦ୍ଧ ଯାଜପୁର କେଉଁଝର ମୟୂରଭଞ୍ଜ ଭଦ୍ରକ ନୟାଗଡ଼ ଜିଲ୍ଲା ପାଇଁ ସତର୍କ ସୂଚନା ଦିଆଯାଇଛି ଏହି ସମୟରେ ବାହାରକୁ ଯାଉଥିବା ସତର୍କ ରହିବାକୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି ଅପରପକ୍ଷରେ ଚଳିତ ବର୍ଷ ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ ଖରା ହେବ ଉତ୍ତର ଉତ୍ତର ପଶ୍ଚିମ ଭାରତରେ ଭୀଷଣ ଖରା ଅନୁଷ୍ଠିତ ହେବ ପୂର୍ବ ଛତିଶଗଡ଼ ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ ଭୀଷଣ ଖରା ହେବ କୋଙ୍କଣ ଗୋଆ ଓ ଉପକୂଳ ଆନ୍ଧ୍ରପ୍ରଦେଶରେ ମଧ୍ୟ ପ୍ରବଳ ଖରା ହେବ ସ୍ୱାଭାବିକ ଓ ସର୍ବୋଚ୍ଚଠାରୁ ତାପମାତ୍ରା ଅଧିକ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି